ହ୍ୟାଲୋ ହ୍ୟାଲୋ ସାଙ୍ଗମାନେ ସମସ୍ତଙ୍କୁ ମୋର ଚ୍ୟାନେଲ୍କେ ବହୁତ ବହୁତ ସ୍ୱାଗତ। ଆଜି ମୁଇଁ ମିଠା ମିଠା ମକାର ଚାଟ୍ ବନାବାର୍କେ ଯାଉଛେ। ଆପଣମାନଙ୍କୁ ଯଦି ଭଲ ଲାଗ୍ବା ବେଲେ ଲାଇକ୍ କରିବେ, ଆଉ ଯଦି ବେଶୀ ଭଲ ଲାଗ୍ବା ବେଲେ ସେୟାର୍ କରିଦେବେ, ଆଉ ସବସ୍କ୍ରାଇବ୍ ତ କରିବେ ଏକା ଯଦି ନାଇଁ କରିଥିବେ ବେଲେ, ଆଉ ବେଲ୍ ବଟନ୍କେ ଦବେଇ ଦେବେ ବେଲେ ମୋର ଯେନ୍ ଯେନ୍ ଭିଡ଼ିଓମାନେ ଆସ୍ବା ଆପଣମାନେ ଦେଖିପାରିବେ। ଚାଲୁ ନେବେ ମକାର ଚାଟ୍ ବନାବାର୍କେ ଆରମ୍ଭ କର୍ମା। ମୁଇଁ ତ ପହେଲା ମକାକେ ସିଝେଇ ଦେଇଥିଲି। ଆପଣ ଯଦି କୁକର୍ରେ ସିଝାବେ ବେଲେ ଗୁଟେ ହୁଇସିଲ୍ ମରେଇ ଦେବେ, ଆଉ ଯଦି ଗଞ୍ଜା ସିଝାବେ ବେଲେ ତ 5-10 ମିନିଟ୍ ଲାଗିଯିବା। ତାପରେ ତାକେ ଟିକେ ଶୀତଲ କରିଦେବେ ଥାଲି ଗୁଟେ ଥି ହେଲା। ତାପରେ ତାହାକେ ଗୁଟେ ଗୁଟେ କରିକିରି ଛଡ଼େଇ ଦେବେ, ହେନ୍ତା କରି ଛଡ଼େଇ ଦେବେ। ମୁଇଁ ଯେନ୍ତା କରି ଛଡ଼ଉଛେ ହେଲା, ବେଶୀ ଟାଇମ୍ ନାଇଁ ଲାଗେ। ପହେଲା ଯଦି ଗୁଟେ ଗୁଟେ ଧାଡ଼ି ଛଡ଼େଇ ଦେବେ, ତାପରେ ଧୀରେ ଧୀରେ ଛଡ଼େଇ ହେଇଯିବା ସେଟା ଆରାମରେ। ଏବେ ସବୁ ତ ଛଡ଼େଇ ହେଇଗଲାନ, ତାକେ ଗୁଟେ ଜାଗାଥି ରଖ୍ମା। ପହେଲା ଦେଖୁନ୍, ଗୁଟେ ଜାଗାରେ ରଖ୍ମା, ଯେତେ ବନାବାର୍କେ ଚାହୁଁଛନ୍ ସେତେ। ଏଟା ବହୁତ ଭଲ ଲାଗ୍ବା, ବହୁତ ଟେଷ୍ଟି ଲାଗ୍ସି। ମିଠା ମକା ତ ଏ ଯେନ୍ତା ହେଲେ ମିଠା ଲାଗ୍ବା ଏକା, ଚେଷ୍ଟା କରିବି ମିଠା ମକାଥି ବନାବାର୍ ଲାଗି। ଇଟା ତ ମକା ମଞ୍ଜି ମାନେ, ଇଟା ଗୁଟେ ପାତଲଘଣ୍ଟାକେ ମୁଇଁ କାଟି ଦେଇଛେ କୁରକୁଟି କରି, ଆଉ ଧନିଆ ପତର ବି କାଟି ଦେଇଛେ। ଇଟା ଗୁଟେ କଞ୍ଚା ମିର୍ଚା ନେଇଛେ, ତାକେ ବି କୁରକୁଟି କରି କାଟି ଦେଇଛେ। ଗୁଟେ ପିଆଜ ବି କେ ବି କାଟି ଦେଇଛେ, ଆଉ ଲେମ୍ବୁ ନେଇଛେ। ଇଟା କାଙ୍କେରେ କାଙ୍କେରି ବି କାଙ୍କେରିକେ ବି କୁରକୁଟି କରି କାଟି ଦେଇଛେ। ଆର୍ ମସଲା ଥି କାଣା କାଣା ଲାଗ୍ବା ଦେଖୁନ୍। ଇଟା ନେଇଛେ ଚାଟ୍ ମସଲା, ଇଟା ମିର୍ଚା ଗୁଣ୍ଡ ନେଇଛେ, ଇଟା ତ ନୁନ୍ ନେଇଛେ, ଆଉ ଗୋଲମରିଚ ପାଉଡ଼ର, ଆଉ ଇଟା ହଉଛେ ଆମଚୁର ପାଉଡ଼ର। ଚାଲୁନ୍ ଏବେ ଆମେ ମକା ଚାଟ୍ ବନାମା। ଆଉ ପହେଲା ଆମେ ସେଥିରେ ପାତଲଘଣ୍ଟାକେ ମିଶେଇ ଦେମା, ତାପରେ କାକୁଡ଼ି ମିଶାମା, କାଙ୍କେର, ତାପରେ ପିଆଜ ଦେଇଦେମା, ଯେତେ ଇଚ୍ଛା ଲାଗ୍ବା ସେତେ ଦେମା। ଆଉ ଗୁଟେ ପିଆଜ କାଟି ଦେଇଛେ, ଆଉ ଧନିଆ ପତର, ଧନିଆ ପତର ଟିକେ ଦେଇଦେମା, ଆଉ ମିର୍ଚା ଦେଇଦେମା। ଏବେ ପହେଲା ଦେଇଦେମା ଚାଟ୍ ମସଲା, ଅଧା ଚାମଚ ଦେଇଦେମା, ତାପରେ ଆମଚୁର ପାଉଡ଼ର ଦେଇଦେମା ଅଧା ଚାମଚ, ଆଉ ମିର୍ଚା ଗୁଣ୍ଡ ଟିକେ ବାଗିର ଦେଇଦେମା। ନୁନ୍ ତ ଯେତେ ଇଚ୍ଛା ଲାଗ୍ବା, ଯେତେ ଭଲ ଲାଗ୍ସି ସେଇ ହିସାବେ ଦେବାର୍କେ ପଡ଼୍ବା, ଯାହାକି ଯେତେ ପସନ୍ଦ ସେଇ ହିସାବେ। ଆଉ ଗୋଲମରିଚ ପାଉଡ଼ର ଟିକେ, ଏବେ ଲେମ୍ବୁ, ଲେମ୍ବୁ ଲେମ୍ବୁ ରସ ଦେଇଦେମା, ଚିପି ଦେମା ଲେମ୍ବୁକେ। ଲେମ୍ବୁ ରସ ଦେଲେ ଏଇଟା ବେଶୀ ଟେଷ୍ଟି ଲାଗ୍ବା, ଖଟା ଖଟା ଲାଗ୍ବା। ଏବେ ତାକେ ଭଲ ଭାବରେ ସବୁକେ ମିଶେଇ ଦେମା। ଦେଖୁନ୍ ଆମର୍ ମିଠା ମିଠା ମକାର ଚାଟ୍ ରେଡ଼ି ହେଇଗଲା। ଏହାତି ତ ଆମର୍ ମକା ଚାଟ୍ ରେଡ଼ି ହେଇଗଲା, ବନା ତ ସରିଗଲାନ। ଏଟା ତ ବହୁତ ଭଲ ଲାଗ୍ବା, ଆପଣମାନେ ନିଶ୍ଚୟ ବନାବାର୍କେ ଚେଷ୍ଟା କରିବେ, ଆଉ ଆମର୍ ଧୀର ଲାଗି ବି ତ ଏଇଟା ବହୁତ ଭଲ ହେ। ଆଉ କେନ୍ତା ଲାଗ୍ଲା କମେଣ୍ଟ କରିକିରି ନିଶ୍ଚୟ ଜଣାବେ। ଏହାଦେ ଆମେ ଗୁଟେ ଗିନାତି ବାଢ଼ି ପକାମା ଖାଇବାର୍ ଲାଗି। ଆଉ ଦେଖୁନ୍ କେନ୍ତା ଟେଷ୍ଟି ଟେଷ୍ଟି ଦିଶୁଛେ ବି, ବହୁତ ବଢ଼ିଆ ଲାଗ୍ବା। ଆଉ ଇ ମୋର ଭିଡ଼ିଓ କେନ୍ତା ଲାଗ୍ଲା ଆପଣମାନଙ୍କୁ ଲାଇକ୍ଟେ ତ କରିବେ ଏକା, ସେୟାର୍ ବି କରିଦେବେ, ଆଉ କମେଣ୍ଟ କରି ନିଶ୍ଚୟ ଜଣାବି କେନ୍ତା ଲାଗୁଛେ। ଆଉ ଘରେ ବନାବେ ବହୁତ ଭଲ ଲାଗ୍ବା। ଏତେବେଲ୍ ହେଲା ମୋର ଭିଡ଼ିଓକେ ଦେଖୁଛନ୍ ବୋଲିକିରି ବହୁତ ବହୁତ ଧନ୍ୟବାଦ। ଫେର୍ ଦେଖା ହେମା ନୂଆ ଭିଡ଼ିଓ ଥି। ବହୁତ ବହୁତ ଜୁହାର।